ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ତବଲ ବାଞ୍ଜି ଗାଁରେ ଦୀର୍ଘ ଦିନରୁ ରୂପେଶ ସେଠ ସାଙ୍ଗରେ ଗାଁର ଅଧିକାଂଶ ଲୋକ ଜୀବନ ଜୀବିକା ଶୈଳୀରେ ବଞ୍ଚି ଆସୁଛନ୍ତି। ସେମାନେ ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ଆଣି ତା ସାଙ୍ଗରେ ରେଙ୍ଗାଲ ପତ୍ର ବାଢ଼ୁଣ ଆଣି ନିଜ ଜୀବନ ଜୀବିକା କଟାଉଛନ୍ତି। ସେମାନେ ପ୍ରତ୍ୟେକ ଦିନ ନିଜ ଜୀବନ ଜୀବିକା ପାଇଁ କିପରି ସଂଘର୍ଷ କରୁଛନ୍ତି ଆସନ୍ତୁ ଦେଖିବା ତବଲବାଜି ଗାଁରେ। ତୁମେ ଯେନ୍ ଖଲିଦନା ଗନ୍ଥୁଛ ଏଇଟା କେବନ କରୁଛ? ଗୋଟେ ପର ରଙ୍ଗୁ ଥାଏ ଗୋଟେ ପର ବୁଟ ବୁଟ ଚାଲେ ତାହେ ବର୍ଷ ଟିପୁଛେ ହେଲେ ତଥାପି କେତେ ବରଷ ଯାକ ହେବାନ କେ ଜାନେ। ସାନ ପୁଅ ଘନେ ହେଲେ ନ ଚାରିଟା, ବଡ଼ ପୁଅ ଘନେ ହେଲେ ନ ଚାରିଟା, ନାତି ନାତନ ଦେଖଲା ନ ବଡ଼ ପୁଅ କାହିଁ ସୋରନି ନ ମୋର କେତେ ବରଷ ହେଲାନ। ପନପୁର ସାରୁ ଏ ଖଲିଦନାଟା କରୁଛ କି? ସବୁଦିନେ ବୋଲେ ଏଇ ଖଲିଦନାରୁ ଯେତେ ପଇସା ପତ୍ର ମିଲ୍ସି ତମେ ସେଥିରେ ତୁମ ପରିବାର ପୋଷଣ କରୁଛ? ଦେଶନ ଦନା ଦଶ କହିଛେ ଖଲି କୋଡ଼ିଏ କହିଛେ। ଏଇଟା କାହିଁ ଯାଇଥିଲେ? ଏଇଟା ଖଣ୍ଡେ ବୁହି ବୁହା କରି ଆଣୁଛ? ଏଇଟା ଆଜ୍ଞା ମୁଇଁ ସକାଳୁ ବାସିବାଦ ମୁଠେ ଖାଇନି ଆର ଯାଇଥିଲି ଏଇଟା ବଢ଼ନ କାଟି। ସବୁଦିନ ଯାଏସନ୍? ଏଇଟା ହଁ ଆଜ୍ଞା ସବୁଦିନ ଏଇଟା ଆମର ରୋଜଗାର ଆଜ୍ଞା। କାଁ କରୁଛନ୍ ଏଇଟା କାଟି କରି? ଏଇଟା ଆଜ୍ଞା ଆମେ ବାଢ଼ୁନ ବି କରସୁଁ, ଇହାଦେ ସରକାର ବି ଘିନି ନଉଛନ୍, ଏଇଟା ଏଇ କମ୍ପାନୀ ବାଲେ ବି ମତା ପେଣା ବାନ୍ଧିକିରି ବିକୁଛୁ ବି ଆଜ୍ଞା। ହଁ ବିକିଲେ ତାମାନେ ଯେତେ ପଇସା ପତ୍ର ମିଳୁଛି ଆପଣ ଆପଣଙ୍କ ପରିବାର ପୋଷଣ କରୁଛନ୍? ହଁ ଆଜ୍ଞା ମୁଁ ପରିପୋଷଣ କରୁଛେ, ମୋର ତ ଛୁଆ ବାବୁ ତିନିଟା ନୁନି ତିନିଟା ଆଜ୍ଞା ଆଜ୍ଞା ହଁ ସବୁ କିଛି କରିପାରୁଛେ। ବୋଲେ ଖାଲି ବାଢ଼ୁନ କାଟୁଛନ୍ କି ଆର ଜଙ୍ଗଲରୁ ଆର କାଁ? ନାଇଁ ଆଜ୍ଞା ମୁଇଁ ଏଇଟା ବାଢ଼ୁନ ସରିଗଲେ ହଡ଼ଟା ବେଲକେ ହଡ଼ଟା ବିକ୍ସି, କଜା ବେଲକେ କଜା ଯେନ୍ଟା ପୁଦାର୍କେ ତିରିଶ ଟଙ୍କା ବିକ୍ସନ୍ ଗୋଟେ ଘିନ୍ସନ୍, ସେତ୍କି ଲାଗି କଜା ବି ବିକ୍ସି, ତାର ପରେ ପରେ ମହୁଲ ବି ପୁଦାର୍କେ ଯେତେକି ଆମର ତିରିଶ ପଇଁତିରିଶ ଟଙ୍କା ଅଛି ମହୁଲ ବି ବିକ୍ସି। ତେହେରୁ ପୁଦାର୍କେ ସବୁ ଇ ପତର ପୁତୁରା ସବୁ ଆଣିକିରି ଖୋଲି ଦେଲା ବି ଆମର ସେ ଲେଡ଼ିଜ୍ ବାଲେ ସବୁ କିଛି କାମ କରୁଛନ୍। ଏଇ ତବଲବାଞ୍ଜି ଗାଁର ଜୀବନ ଜୀବିକା ବିଷୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏଇ ତବଲବାଞ୍ଜି ଗାଁଟା ଲୋୟର ସୁକ୍ତେଲ ଡ୍ୟାମ୍ ଅନ୍ତର୍ଭୁକ୍ତ। ବୋଲେ ଆପଣଙ୍କର ଯେନ୍ ଗାଁଟା ଆମର ରହୁଛେ ତବଲବାଞ୍ଜିଟା, ଏଇଟା ଲୋୟର ସୁକ୍ତେଲ ଡ୍ୟାମ୍ରେ ଯିବା ବୋଲୁଛନ୍, ବୋଲେ କେନ୍ତା କରିବେ ତାପରେ ଆପଣ? ଆଜ୍ଞା ଏଇଟା ଆମକୁ ସରକାର ନିକେ ଏଇଟା ଆମକୁ ମାରବାର ଲାଗି ଜାଲ ଖେଳିକରି ଏଇଟା ପ୍ଲାନ ଶିଖଉଛି, ଆମକୁ ପ୍ଲାନ କରୁଛି ଆଜ୍ଞା। ବୋଲେ ଆପଣ ସରକାରକେ କାଣା କହିବା ଲାଗି ଚାହିଁବେ? କାଣା କରମୁ, ଆମକୁ ମାରିଦେଲା ପଛେ ଭଲ କଥା ଆରୁ ଜି କରି ଲାଭ ନେନ ଆଜ୍ଞା। ତମ ଏ ତବଲବାଞ୍ଜିଟା ଯେନ୍ଟା ଲୋୟର ସୁକ୍ତେଲ ଏରିଆରେ ଯାଉଛେ ଡ୍ୟାମ୍ ହେବା ବୋଲୁଛନ୍, ବୋଲେ କେନ୍ତା କରବ ତାପରେ କେନ୍ତା କରବ ତୁମେ? ଯେନ୍ତା ହଉ ଯା କରମା, ପାଞ୍ଚ ଲୋକେ ଯା ଆମକୁ ତାହା। ହଁ ଇ ଯେନ୍ ଖଲିଦନା ଟିପି କରି ତୁମର ପରିବାର ପୋଷଣ କରୁଛ ଆର କରିପାରବ କେଁ ତୁମେ? ଇନେ ଥିଲା କାନ କରୁ କେନାର ଚାତର ପଟ ଗଲା ମିଲବା ନି ହଉ ବୋଲଛୁ। ରୂପେ ସେଇ ସାଙ୍ଗରେ ଗାଁ ଲୋକଙ୍କ ମାନଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ଓ ବୁଢ଼ୀ ଅଞ୍ଚଳର ଜୀବନ ଜୀବିକା ବଞ୍ଚାଇବା ପାଇଁ ବଲାଙ୍ଗୀର ଜିଲ୍ଲାର କଲେକ୍ଟର ଡକ୍ଟର ଏମ୍ ମଥୁ କୁମାରଙ୍କୁ 9437233381 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।